ये बहुत उत्साहजनक कारण पिस्थित होनेस मसीहा चिठी लिखा विभाग अधिकारी मंत्री सहित आलोचना करवा कम कर मानवर प्रधानमंत्री को मान्यवर हरदीप सिंह पुरी को एवं मान्यवर, मान्यवर ज्योतिरादित्य सिंधिया को मुझ बारम्बार चिठी लिखि विभाग सचिव मान सहित बारम्बार आलोचना करा गोटे डिपार्टमेट मीट लगा मानवर मंत्री अध्यक्षतारे से भी आम समस्त बसलु

এসব ডিফেনসর পরমিশন দরকার বলে কহিলেন পু মানবর রাজনাথ সিংকু চিঠি লিখিছি মানবর টু টুডু আমার ট্রাইবা ওয়েলফেয়ার মিনিস্টার সে মধ্যে চিঠি লেখালেখি করছেন রাজ্য সরকার মধ্য এ জায়গাটা দেবা পই প্রায় 150 একর পাখা পাখি জায়গা দেওয়া সেবী চিঠি লিখি আহরদিন এ বিষয়ের ডিফেন্স মন্ত্রায়ে କ୍ଲିୟରେନ୍ସ ଦେଲେ ସେ ଜାଗା ଦେବା ପାଇଁ କେତେକ ସର୍ତ୍ତରେ କ୍ଲିୟରେନ୍ସ ଦେଇଦେଲେ ତେଣୁ ଏ ପଥରେ ଥିବା ସମସ୍ତ ବାଧା ପ୍ରାୟ ଦୂର ହେଇଗଲା ବର୍ତ୍ତମାନ ଏୟାରପୋର୍ଟ ଚାଲୁ ହେବ ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଖବର ବାଲେଶ୍ୱର ମୟୂରଭଞ୍ଜ ଏସବୁ ଗୋଟେ ଏୟାରଲାଇନ୍ରେ ଯୋଗାଯୋଗ ସହଜ ହୋଇଗଲା କଲିକତା ଓ ଭୁବନେଶ୍ୱର ମଝି ସ୍ଥଳରେ ପ୍ରାୟ ଏୟାରପୋର୍ଟଟି ଏଇଟା ଡିଫେନ୍ସର ଅଧିକାରଭୁକ୍ତ ଥିଲା ସେକେଣ୍ଡ ୱାର୍ଲଡ଼ ୱାର୍ଲଡକୁ ଏଇଟା ବାୟୁସେନାର ଅଧୀନରେ ଥିଲା ଆଜି ବି ଅଛି ତାକୁ ହସ୍ତାନ୍ତର କରିବା ପାଇଁ କେନ୍ଦ୍ର ସରକାର ରାଜି ହୋଇଯାଇଛନ୍ତି ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବି ଏଥିପାଇଁ ଆମେମାନେ ଧନ୍ୟବାଦ ଦେଉଛୁ ଆଉ ଏହା ଦ୍ୱାରା ବାଲେଶ୍ୱରରେ ଏବଂ ମୟୂରଭଞ୍ଜରେ ବିକାଶର ରାସ୍ତା କ୍ଲିୟର ହେବ ଯେମିତି ଧରନ୍ତୁ ବାଲେଶ୍ୱରରେ ଉଭୟ ମୟୂରଭଞ୍ଜରେ ମେଡ଼ିକାଲ କଲେଜ ଅଛି ୟୁନିଭର୍ସିଟି ଅଛି ଆଉ ଗୋଟେ ବିରାଟ ମ୍ୟାରାଇନ୍ ବେସ୍ ବାଲେଶ୍ୱରରେ ଅଛି ଆଉ सूतरा यह सबु क्षेत्र जो कारण बहुत सुविधा टूरीजम विकास हे सृष्टि ये गोटे बड़ महत्वपूर्ण पदक्षेप पदकेपी समस्त मंत्री मान को धन्यवाद प्रदान कर टाइम तो, लाइन एक्जाक्टली निर्धारित होनी कितना आम पूरा विश्वास कि खूब शीघ्र ही हम कारण विभाग सचिव मध्य इंटरेस्टेड आनवर मंत्री इंटरेस्टेड बे गोटे बाधा था सीटा भी दूर गला

बराबर जितिक आसुले एउटा पराजय पनि भा नै रावण कुम्भकर्ण कंसँग निजको अपराजय मनक रास्थाले समितिर पराजय र प्रक्रिया आरम्भ हुन्छ बर्तमान पद्मपुर म पुर आम चिह्न पद्म तेणुसी आम विजय सुनिश्चित जनसाधारण चेतिली धामनगरे महिला म आणिक देखले आमु लाउँछ ଯେମିତି ସରପଞ୍ଚକୁ ଲୋକ ଅଟକେଇକି ରଖିଲେ ପୁଲିସକୁ ଘେରାଉ କରି ରଖିଲେ ମାନେ ପବ୍ଲିକରେ ପ୍ରଟେଷ୍ଟ ହେଲାଣି ପ୍ରଲୋଭନ ପରିବର୍ତ୍ତେ ସେମାନେ ବର୍ତ୍ତମାନ ପ୍ରଟେଷ୍ଟ କରୁଛନ୍ତି ଅନ୍ୟାୟ ବିରୋଧରେ ପ୍ରତିବାଦ କରୁଛନ୍ତି ପ୍ରତିକାର କରିବାକୁ ଚାହୁଁଛନ୍ତି ସେହିପରି ଗୋଟେ ମେସେଜ୍ ବି ପଦ୍ମପୁରକୁ ଯାଇଛି ଆଉ ସେଇଠି ଆମର ଯେ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ ସେ ଜଣେ ଅଭିଜ୍ଞ ଲୋକ ପୂର୍ବରୁ ବିଧାୟକ ଥିଲେ ଜନସେବାରେ ସମର୍ପିତ ବ୍ୟକ୍ତି ସେ ଆଉ ଜଣେ ଭଲ ଚାଷୀ ତେଣୁ ତାଙ୍କର ବିଜୟ ସମ୍ଭାବନା ଉଜ୍ଜଳ ମାନେବର ନରେନ୍ଦ୍ର ମୋଦିଙ୍କର

ଏହିପରି ଭାବରେ ସେ ଦାୟିତ୍ୱ ନେଉଛନ୍ତି ହଠାତ୍ ଏ ଦାୟିତ୍ୱ ନେବା କାରଣରୁ ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି ତେଣୁ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ବିଜୟୀ ହେବେ